ଗାନ୍ଧୀଙ୍କର ଭାରତ ନ୍ୟାୟ ଯାତ୍ରା ଆରମ୍ଭ ହେଉଛି ଜାନୁଆରୀ ମାସ 14 ତାରିଖରୁ ମାର୍ଚ୍ଚ ମାସ 20 ତାରିଖ ପର୍ଯ୍ୟନ୍ତ ସେ 6200 କିଲୋମିଟର ଅତିକ୍ରମ କରିବେ ମଣିପୁରରୁ ମୁମ୍ବାଇ ପର୍ଯ୍ୟନ୍ତ। ଆମେ ବହୁତ ଖୁସି ଯେ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ମଧ୍ୟ ଅନ୍ତର୍ଭୁକ୍ତ ଅଛି। ସେ 85ଟି ଜିଲ୍ଲା ମଧ୍ୟ ଦେଇକରି ଗସ୍ତ କରିବେ, ତା ଭିତରେ ଓଡ଼ିଶା ମଧ୍ୟ ସାମିଲ ହୋଇଛି। ସେ ତାଙ୍କର ଯାତ୍ରା ସମୟରେ 3ଟି ମୁଖ୍ୟ ସମସ୍ୟାକୁ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବେ। ଗୋଟିଏ ହେଲା ସାମାଜିକ ନ୍ୟାୟ, ଆଉ ଗୋଟିଏ ହେଲା ଅର୍ଥନୈତିକ ନ୍ୟାୟ, ଏବଂ ଆଉ ଗୋଟିଏ ହେଲା ରାଜନୈତିକ ନ୍ୟାୟ। ବର୍ତ୍ତମାନ ସାରା ଭାରତବର୍ଷରେ ଆମେ ଦେଖୁଛୁ ଯେ ଏ ସାମାଜିକ ଅର୍ଥନୈତିକ ତଥା ରାଜନୈତିକ ନ୍ୟାୟର ଘୋର ଅଭାବ ଆମେ ଦେଖୁଛୁ। ଭାରତ ଗୋଟିଏ ବୈଷମ୍ୟପୂର୍ଣ୍ଣ ରାଷ୍ଟ୍ରରେ ପରିଣତ ହେବା ପାଇଁ ଯାଉଛି। ଯେଭଳି କନ୍ୟାକୁମାରୀରୁ କାଶ୍ମୀର ଯିବା ସମୟରେ ରାହୁଲ ଗାନ୍ଧୀ ଶାନ୍ତି, ମୈତ୍ରୀ, ଏକତା, ବନ୍ଧୁଭାବ, ପ୍ରେମ ଏଗୁଡ଼ାକର ସନ୍ଦେଶ ଯେମିତି ଦେଇଥିଲେ, ବର୍ତ୍ତମାନ ମଧ୍ୟ ସେହିଭଳି ଭାବରେ ସାମାଜିକ ନ୍ୟାୟ, ଅର୍ଥନୈତିକ ନ୍ୟାୟ ଏବଂ ରାଜନୈତିକ ନ୍ୟାୟ ବିଷୟରେ ସ୍ୱର ଉତ୍ତୋଳନ କରୁଛନ୍ତି। ଆମେ ବହୁତ ସ୍ୱାଗତ କରୁଛୁ। କଂଗ୍ରେସ ଦଳର ସବୁ କର୍ମୀ ଏବଂ ଓଡ଼ିଶାର ଜନସାଧାରଣ ତାଙ୍କୁ ଅପେକ୍ଷା କରିକି ରହିଛନ୍ତି। ଆମେ ସମସ୍ତେ ବହୁତ ଉତ୍ସାହିତ। ଏହି ଯାତ୍ରା ନିଶ୍ଚିତ ଭାବରେ ଓଡ଼ିଶାର ରାଜନୀତି କ୍ଷେତ୍ରରେ ବିରାଟ ପରିବର୍ତ୍ତନ ଆଣିବ ବୋଲି ଆମର ବିଶ୍ୱାସ।